ନମସ୍କାର ଫ୍ରେଣ୍ଡସ୍, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଞ୍ଚଟି ଚାକିରିରେ ଏବେ ଫର୍ମ ପଡ଼ୁଛି। ଚାଲନ୍ତୁ ଜାଣିବା ଯୋଗ୍ୟତା କ'ଣ ରହିଛି ଏଥିରେ। ଆପଣ ଯଦି ମାତ୍ର ପଞ୍ଚମ ଶ୍ରେଣୀ ପାସ୍ କରୁଛନ୍ତି, ତେବେ ଏଥିରେ ଆପ୍ଲାଏ କରିପାରିବେ ଏବଂ +3 ପର୍ଯ୍ୟନ୍ତ ସମସ୍ତ ଚାକିରିରେ ଫର୍ମ ମଧ୍ୟ ପକାଇ ପାରିବେ, ଯାହାକି ଅଙ୍ଗନବାଡ଼ି ସୁପରଭାଇଜର, ରେଲୱେ ଚାକିରି, ସିଲେଇରେ ଚାକିରି, ଆଇଫୋନ୍ କମ୍ପାନୀରେ ଚାକିରି। ତ କ'ଣ ଅଛି ଅପଡ଼େଟ୍, ଚାଲନ୍ତୁ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଏବେ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯାହା ସବୁ ନୂଆ ଚାକିରି ଆସିବ, ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଏବେ ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ଟପିକ୍ ଉପରକୁ। ଦେଖନ୍ତୁ, ପଞ୍ଚମ ଶ୍ରେଣୀ ପାସ୍ କରିଥିବା ପିଲାମାନଙ୍କ ପାଇଁ ଚାକିରି ଆସିଛି। ଦେଖନ୍ତୁ, ଅନୁସୂଚିତ ଜାତି ବର୍ଗର ପ୍ରାର୍ଥୀ ଓ ପ୍ରାର୍ଥିନୀଙ୍କ ପାଇଁ ବ୍ୟାପକ ତାଲିମ ଓ ନିଯୁକ୍ତିର ବ୍ୟବସ୍ଥା, ଯାହାକି ଆବଶ୍ୟକତା ଯୋଗ୍ୟତା ହେଇଥିବ, ଆପଣମାନେ ଓଡ଼ିଶାର ବାସିନ୍ଦା ହେଇଥିବେ ଏବଂ ଆପଣଙ୍କର ବୟସ 18ରୁ 35 ବର୍ଷ ହେଇଥିବ ଏବଂ ଆପଣଙ୍କର ପାରିବାରିକ ଆୟ 2,50,000 ଟଙ୍କାରୁ ଅଧିକ ହୋଇନଥିବ ଏବଂ ଶିକ୍ଷାଗତ ଯୋଗ୍ୟତା ପଞ୍ଚମ ଶ୍ରେଣୀ କିମ୍ବା ତଦୁର୍ଦ୍ଧ୍ୱ ହୋଇଥିବା ଆବଶ୍ୟକ। ତାହେଲେ ଯାଇ ଏଥିରେ ଆପ୍ଲାଏ କରିପାରିବେ। ଆଉ କ'ଣ ରହିଛି, ଚାଲନ୍ତୁ ଜାଣିବା। ଦେଖନ୍ତୁ, ଏଥିରେ ମାଗଣାରେ ଖାଇବା, ରହିବା, ୟୁନିଫର୍ମ ଆଦି ମାଗଣାରେ ମିଳିବ ଏବଂ ତାଲିମର ବ୍ୟବସ୍ଥା କରାଯିବ ଏବଂ ନିଜ ନିଜ ଜିଲ୍ଲାରେ ଆପଣମାନେ ତାଲିମ ନେଇପାରିବେ। ତାଲିମ ପାଠ୍ୟକ୍ରମ କ'ଣ ଅଛି, ଚାଲନ୍ତୁ ଦେଖିବା। CNC turning, food and beverage service associate, general duty assistant, industrial electrician, machine operator, multi skill technician ବା electrical, self employed tailor, sewing machine operator, ଏମିତି ସବୁ 10ଟି ପୋଷ୍ଟ ଅଛି। ଏବଂ ଏଥିରେ ମଧ୍ୟ ସିଲେଇ ପାଖରୁ ଆରମ୍ଭ କରି ସମସ୍ତ ତାଲିମ ମଧ୍ୟ ମାଗଣାରେ ନେଇପାରିବେ ଏବଂ ରହିବା ଖାଇବା ମଧ୍ୟ ମାଗଣାରେ ନେଇପାରିବେ। ଯେଉଁମାନେ ଆପ୍ଲାଏ କରିବା କଥା, ଶୀଘ୍ର ଆପ୍ଲାଏ କରନ୍ତୁ। ଯଦି ନ ଜାଣିପାରୁଛନ୍ତି, ଆମ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ପରବର୍ତ୍ତୀ ଚାକିରି ଅଛି, ଦେଖନ୍ତୁ, ଆଇଫୋନ୍ କମ୍ପାନୀରେ ନିଯୁକ୍ତି ଆସିଛି, ଯାହାକି 2000 ପୋଷ୍ଟ। ଏଥିରେ ଓଡ଼ିଶାର ସମସ୍ତ ଝିଅମାନେ ଆପ୍ଲାଏ କରିପାରିବେ ଏବଂ କର୍ଣ୍ଣାଟକରେ ଏଥିରେ ପୋଷ୍ଟିଂ ମିଳିବ। ଦରମା ଯାହାକି 18,715 ଟଙ୍କା ରହିଛି। ବୟସ 18ରୁ 26 ବର୍ଷ ରହିଛି ଏବଂ ଆପଣମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇ ଆପଣମାନେ ଇଣ୍ଟରଭ୍ୟୁ ମାଧ୍ୟମରେ ଏ ଚାକିରି କରିପାରିବେ। ଏଥିରେ ଆଇଫୋନ୍ ମ୍ୟାନୁଫ୍ୟାକ୍ଚରିଂ କିମ୍ବା ଆସେମ୍ବଲି କରିବେ। ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ସେମାନେ ଲିଙ୍କରେ କ୍ଲିକ୍ କରି ଆପଣମାନେ ଜଏନ୍ ହେଇକି ଆପଣମାନେ ଟେଲିଗ୍ରାମ ମାଧ୍ୟମରେ ଇଣ୍ଟରଭ୍ୟୁ ମଧ୍ୟ ଦେଇପାରିବେ। ପରବର୍ତ୍ତୀ ଚାକିରି ହେଉଛି, ଦେଖନ୍ତୁ, ଯିଏକି ରେଲୱେ ଚାକିରି, ଯାହାକି RRB ALP post. Total post ଅଛି, ଦେଖନ୍ତୁ, 5696ଟି ଏବଂ ଏଥିରେ ଯୋଗ୍ୟତା ଦଶମ, ITI, diploma କରିଥିବେ ଯଦି, ଏଥିରେ ଆପ୍ଲାଏ କରିପାରିବେ ଏବଂ ଏଇଟା ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଯେଉଁମାନେ ଆପ୍ଲାଏ କରିବା କଥା, ଶୀଘ୍ର ଆପ୍ଲାଏ କରିଦିଅନ୍ତୁ ଏବଂ ଯେଉଁମାନେ ଆପ୍ଲାଏ କରିପାରୁନାହାନ୍ତି, ସେମାନେ ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ପରବର୍ତ୍ତୀ ଚାକିରି ହେଉଛି, ଦେଖନ୍ତୁ, ଏନ୍ସିଏଲ୍ ରିକ୍ରୁଟମେଣ୍ଟରେ ନିଯୁକ୍ତି ବାହାରିଛି, ଯାହାକି ଆସିଷ୍ଟାଣ୍ଟ ଫୋରମ୍ୟାନ୍। ଏଥିରେ ସାଲାରୀ ବା ଦରମା ଯାହାକି 43,300 ଟଙ୍କା ଏବଂ ଏଥିରେ ଟୋଟାଲ୍ ପୋଷ୍ଟ ଅଛି 150ଟି। ଯେଉଁମାନେ ଆପ୍ଲାଏ କରିବା କଥା, ଲାଷ୍ଟ ଡେଟ୍ ଶେଷ ହେବା ପୂର୍ବରୁ ଶୀଘ୍ର ଆପ୍ଲାଏ କରିନିଅନ୍ତୁ। ପରବର୍ତ୍ତୀ ଚାକିରି ଚାଲନ୍ତୁ ଜାଣିବା, ଯାହାକି ଆର୍ I, ଅମିନ, ଅଙ୍ଗନବାଡ଼ି ସୁପରଭାଇଜର, ARI, ଯାହାକି ଅଲରେଡ଼ି ଷ୍ଟାର୍ଟିଂ ହେଇସାରିଛି ଏବଂ ଲାଷ୍ଟ ଡେଟ୍ ହେବା ପୂର୍ବରୁ ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିନିଅନ୍ତୁ, ଯାହାକି ଏଥିରେ ଅନଲାଇନ୍ ଫି ଅଛି, ନିଲ୍ ଅଛି। ଟୋଟାଲ୍ SC, ST, general, OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ ଅନଲାଇନ୍ ଆପ୍ଲିକେସନ୍ ଫ୍ରି ଅଛି, ଯାହାକି ଆପଣମାନେ ଫ୍ରିରେ ଆପ୍ଲାଏ କରିପାରିବେ ଏବଂ ଟୋଟାଲ୍ ପୋଷ୍ଟ ଏଥିରେ 2895ଟି ଅଛି। ଏବଂ ଯେଉଁମାନେ ଆପ୍ଲାଏ କରିବା କଥା ଏଇ ପାଞ୍ଚଟି ଚାକିରି, ତ ଲାଷ୍ଟ ଡେଟ୍ ଶେଷ ହେବା ପୂର୍ବରୁ ଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ଯଦି ନ ଜାଣିପାରୁଛନ୍ତି, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ ଏବଂ ଅନଲାଇନ୍ରେ ଫର୍ମ ପକାଇବା ପାଇଁ ଯଦି ଚାହୁଁଛନ୍ତି, ତେବେ ଆମ କଣ୍ଟାକ୍ଟ ନମ୍ବର ସହ କଣ୍ଟାକ୍ଟ ମଧ୍ୟ କରି ଅନଲାଇନ୍ରେ ଫର୍ମ ପକାଇ ପାରିବେ କିମ୍ବା ଯଦି ଡାଉଟ୍ ରହିଥାଏ କିଛି ମନରେ, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ, ଯାହାଫଳରେ କି ଆଗକୁ ଯାହା ସବୁ ନୂଆ ଚାକିରି ଆସିବ, ପ୍ରଥମେ ଏଇ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। Thanks.